ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୁଇସିଂହା ବ୍ଲକ ରେଙ୍ଗାଲି ପଞ୍ଚାୟତ କପିଲବାହଲ ଗାଁ। ଏହି ଗାଁରେ 500 ଚାଷୀ ପରିବାର ବସବାସ କରୁଛନ୍ତି। ସେମାନଙ୍କର ମୁଖ୍ୟ ଜୀବିକା ଚାଷ। ଚଳିତ ବର୍ଷ ମହାମରୁଡ଼ି ଯୋଗୁଁ ସେମାନଙ୍କର ଚାଷ ଉଜୁଡ଼ି ଯାଇଥିବାରୁ ସେମାନେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ତ ତୁମର କେତେ ପରିବାର ଅଛନ୍ତି ଚାଷୀର? 7 ଆଜ୍ଞା, 7 ଜଣ ଅଛନ୍ତି ତୁମର ଘରର। ହଁ, ତୁମର ପାଖରେ ଚାଷୀ ଗାଁରେ କେତେ ଜଣ ଅଛନ୍ତି? ହାରାହୁରି 550 ଉପରେ ଅଛନ୍ତି ଆଜ୍ଞା। ତ ତୁମର କେତେ ଏକର ଜମି ଅଛି? ମୋର 13 ଏକର 44 ଡିସମିଲ୍ ଅଛି ଆଜ୍ଞା। ଏ ବର୍ଷ ଭଲ ଧାନ ହେଇଥିଲା? ନାଇଁ ଆଜ୍ଞା, ଟୋଟାଲ ନାହିଁ ଆଜ୍ଞା, ପୁରା ମଡ଼ି ମଡ଼ି ଆଜ୍ଞା। କେତେ ତଥାପି ଧାନ ପାଇଥିଲ? ଟୋଟାଲ ନାହିଁ ଆଜ୍ଞା, ପୁରା ସବୁ ମରିଯାଇଥିଲା। ବୋଲେ ଏ ବର୍ଷ ଯେନ୍ ସରକାର ଯେନ୍ ଦେଇଛନ୍ ଚାଷୀ ସହାୟତା ରାଶି ହେଲା ଆଜ୍ଞା, ମାନେ କାଣା ସେଥିରୁ ଉପରେ ତୁମେ ପାଇଛ କିଛି? ନାଇଁ ଆଜ୍ଞା, କିଛି ନାଇଁ ପାଇଁ ଆଜ୍ଞା, କିଛି ନାଇଁ। ଆମେ ଏତେ ପୁଟଲ ଟିକେ କରିଛେ ଆଜ୍ଞା, ଏଥିରେ ଆମେ ଜୀବନଯାପନ କରିପାରୁଛୁ ପାରିନି। ଏତେ ପାନ ନେଇ ଯେ ମରି ବସିଲାନ ଆଜ୍ଞା, ଆଉ ଏଥିରେ ଆମେ କୌଣସି ଉପଭୋଗ ନାଇଁ କରିପାରିବା କୌଣସି, ତାମାନେ କିଛି ରାଶିଫଳ ବି ଆମେ ସେଆଡ଼ୁ କିଛି ଗଭର୍ଣ୍ଣମେଣ୍ଟ ଦେଲାନି, କିଛି କଲାନି। ଆମେ ସେଆଡ଼ୁ ବି ଯଦି ପାଇଥିତୁ କିଛି ଗୋଟେ ଧାନ ଚାଉଳ ଲାଗି ଆମେ ଗୋଟେ ଖାଇପାରିଥିତୁ, କିମ୍ବା ମୋର ଛୁଆର ଆଡ଼ମିସନ୍ ଟିକେ ନ କରିପାରିଥିତି, କାଣା ହେଇଥିତା, ସେଟା କିଛି ନାଇଁ ହେଲା ଆଜ୍ଞା। ଏ ବର୍ଷର ଧାନ ଟୋଟାଲ ନାହିଁ, ଧାନ ବି ମୁଇଁ ତାମାନେ ବୁଣବାର୍ ଲାଗି ମୋର ପାଖେ ନାଇଁନ, ସବୁ ପଡ଼ିଆ ବି ପଡ଼ିପାରେ ଆଜ୍ଞା। ଏପରି ସ୍ଥଳେ ରାଜ୍ୟ ସରକାର 33% ମରୁଡ଼ି ଜନିତ ହୋଇଥିବା ଅଞ୍ଚଳରେ ଅଣଜଳସେଚିତ ଅଞ୍ଚଳକୁ 6,800 ଏବଂ ଜଳସେଚିତ ଅଞ୍ଚଳକୁ 13,500 ଟଙ୍କା ଘୋଷଣା କରିଛନ୍ତି। ମାତ୍ର ଏହି ଗାଁ ଆଜି ଯାଏ ତାହାର ପ୍ରାପ୍ୟ ପାଇନାହାନ୍ତି। ଆପଣଙ୍କର ଚାଷୀ ଏଇ ଗାଁରେ କେତେ ଚାଷୀ ପରିବାର ଅଛନ୍ତି? ଚାଷୀ ତ ଗାଁ ଜାଗିରେ ଆଜ୍ଞା, ଆର୍ ଇନ୍ଦା ଉଇଁଟା କିଛି ନାଇଁ ନା, ଖାଲି ଚାଷ ନ। ଗଲା ବର୍ଷ କେନ୍ତା ଧାନ ହେଇଥିଲା? ଧାନ କାହିଁ ପାଇଲ ଆଜ୍ଞା, ସବୁ ତ ମରିଗଲା। ତ ଏଇ ମଡ଼ିକେ ନେଇକରି ଆମର ରାଜ୍ୟ ସରକାର ଚାଷୀ ସହାୟତା ରାଶି ବୋଲିକରି ଦେଇଛନ୍, ସେଟା ପାଇଲେ ନା ଆପଣ? ମାନେ ଆମେ ସେଟା ସୋର୍ ବି ନେଇ ପାଇବାର, କାଗଜ ପତ୍ର ଯେତେ ଥର ନେଲେ ନା ଯେ ମହାନଡ଼ୁଆଟା ସେ ଗାଁ ସାଥି ପାରେ ନେଲା, ତାହିଁରୁ ଆମର ଗାଁ ସାଥି ନେଇକରି ସେ ଆମର ଭିଏଲ୍ଡବ୍ଲ୍ୟୁକେ ଦେଲା। ସେ କାଣା କଲେ କିଏ ଜାନେ, ଆର୍ ହେଇକେ ବି ଦେଲୁ, ସେ ବି କାଣା କଲେ କିଏ ଜାନେ, ସେ ଆର୍ ହେଇ ବି ଇଛେନ୍ ନାଇଁ ନ। ନାଇଁ, ଇ ଯେନ୍ ଟଙ୍କା ନେଇ ପାଇବାର ଦ୍ୱାରା ହଁ ଅସୁବିଧା କାଣା ହଉଛି? ବହୁତ ଅସୁବିଧା ଆଜ୍ଞା, କିଛି କିଛି ପାଇଲେ ଧାନ ଧୁନା ହେଲେ ଘିନ୍ତୁ ବୋଲିଛୁ, ବିହନ ଧାନ ବି ନାହିଁ, କିଏ ଜାନେ ଫେନ୍ ଇ ବର୍ଷ ମଡ଼ିଥି ପଡ଼ିଯିମୁ, କାହିଁ ବିହନ ନେଇ ପାଇଲେ ଆର୍ କାଁ କର୍ମୁ। ତେବେ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଆଶିଷ ଠାକରେ ତାଙ୍କର ମୋବାଇଲ ନମ୍ବର 9437022331 ଫୋନ୍ କରି କେମିତି ଏଇ ଚାଷୀ ସହାୟତା ରାଶି ପାଇପାରିବେ ସେ ଉପରେ ଚାପ ପକାନ୍ତୁ। ଇଣ୍ଡିଆ ଅନହର୍ଡ଼ ପାଇଁ ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ ମୁଁ ସତ୍ୟ ବଞ୍ଚର।